ନେଟୱାର୍କ ମାର୍କେଟିଂରେ ସଫଳତା ଆଉ ସଂଘର୍ଷ ଭିତରେ ପ୍ରକୃତିରେ ଫରକ କ'ଣ ଥାଏ? ଆଜି ଆମେ ଗୋଟେ ବହୁତ ରୋଚକ ବ୍ଲୁପ୍ରିଣ୍ଟ ବିଷୟରେ ଜାଣିବା, ଯାହାକୁ ମିରାକଲ ସିଷ୍ଟମ କୁହାଯାଏ। ଆସନ୍ତୁ ଦେଖିବା ଏହାର ସୁସଂଗଠିତ ସିଷ୍ଟମ ପଛର ରହସ୍ୟ କ'ଣ। ଆଉ ଏହି ଗୋଟିଏ ଲାଇନ୍, ଏହା ହିଁ ଆମ ଆଲୋଚନାର ମୂଳ କଥା। ମାନେ ସଫଳତା କେବେ ବି ହଠାତ୍ ମିଳିଯାଏନି। ତା ପାଇଁ ଗୋଟେ ପକ୍କା ଡିଜାଇନ୍ ବା ଯୋଜନା ଦରକାର। ଆଉ ମିରାକଲ ସିଷ୍ଟମ କୌଣସି ସଂଯୋଗ ଉପରେ ନିର୍ଭର କରେନି, ବରଂ ଏହାକୁ ନେଟୱାର୍କ ମାର୍କେଟିଂର ସବୁଠୁ ବଡ଼ ସମସ୍ୟାର ଗୋଟେ ସୁଚିନ୍ତିତ ସମାଧାନ ଭାବେ ତିଆରି କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଏତେ ଲୋକ ନେଟୱାର୍କ ମାର୍କେଟିଂରେ କାହିଁକି ସଂଘର୍ଷ କରନ୍ତି? ଆଶ୍ଚର୍ଯ୍ୟର କଥା ହେଉଛି, ସୋର୍ସଗୁଡ଼ିକ କହୁଛି ଯେ ଏହାର କାରଣ ଆଗ୍ରହ କିମ୍ବା ପରିଶ୍ରମର ଅଭାବ ନୁହେଁ। ତାହେଲେ ପ୍ରକୃତ କାରଣଟା କ'ଣ? ଆଉ ଏଇଠି ଉତ୍ତର ମିଳୁଛି। ବିଫଳତାର ମୂଳ କାରଣ ପ୍ରାୟତଃ ଏଇ ଚାରିଟା ଜିନିଷ ଭିତରେ ହିଁ ଥାଏ। ଭାବନ୍ତୁ ଟିକେ, ଗ୍ରୋଥ୍ ଟ୍ରାକ୍ କରିବାକୁ ସିଷ୍ଟମ ନାହିଁ, ଠିକ୍ ଭାବେ ଗାଇଡ୍ କରିବାକୁ ଜ୍ଞାନ ନାହିଁ, ଆଉ ସବୁଠୁ ବଡ଼ କଥା ହେଲା ଫଲୋ ଅପ୍ ଆଉ କାମରେ କୌଣସି ନିରନ୍ତରତା ନାହିଁ। ଏଇଟା ଗୋଟେ ଦୁଶ୍ଚକ୍ର ଭଳି, ଯେଉଁଥିରେ ଅନେକ ଲୋକ ଫସିଯାଆନ୍ତି। ତେବେ ଏହି ସବୁ ସମସ୍ୟାର ସମାଧାନ ପାଇଁ ମିରାକଲ ସିଷ୍ଟମ ଆଗକୁ ଆସେ। ଆଉ ଏହା କେବଳ ଗୋଟେ କମ୍ପାନୀ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ଇକୋସିଷ୍ଟମ ବା ପରିବେଶ, ଯାହାକୁ ଏମିତି ଡିଜାଇନ୍ କରାଯାଇଛି ଯେମିତି ପ୍ରତିଟି ସଦସ୍ୟଙ୍କୁ ସେହି ସଂରଚନା ଆଉ ସମର୍ଥନ ମିଳିବ, ଯାହାର ସାଧାରଣତଃ ଅଭାବ ଦେଖାଯାଏ। ଆଚ୍ଛା, ତାହେଲେ ଏହି ସିଷ୍ଟମର ପ୍ରଥମ ସ୍ତମ୍ଭ ହେଉଛି ଟ୍ରେନିଂ। ଏହାକୁ ଗୋଟେ ଯାତ୍ରା ଭଳି ଭାବିପାରନ୍ତି, ଯାହା ଜଣେ ନୂଆ ଲୋକକୁ ଜଣେ ନେତା ହେବା ପର୍ଯ୍ୟନ୍ତ ନେଇଯିବ। ଦେଖନ୍ତୁ, ଏହି ସିଷ୍ଟମ ଗୋଟେ ପୁରା ସ୍ପଷ୍ଟ ରୋଡମ୍ୟାପ୍ ଦେଉଛି। ପ୍ରଥମେ ଇଣ୍ଡକ୍ସନ୍ ଟ୍ରେନିଂ, ତାପରେ ବିଜନେସ୍ ବିଲ୍ଡର କୋର୍ସ, ଏମିତିକି ଇଣ୍ଡଷ୍ଟ୍ରି ଏକ୍ସପର୍ଟଙ୍କ ସହ ଲାଇଭ୍ ୱେବିନାର, ଆଉ ଶେଷରେ ମୁମ୍ବାଇରେ 3 ଦିନର ଗୁରୁକୁଲ ୱାର୍କସପ୍। ଏହାର ଡିଜାଇନ୍ ଏମିତି ଯେ ଜଣେ ସମ୍ପୂର୍ଣ୍ଣ ନୂଆ ଲୋକ ବି ଧୀରେ ଧୀରେ ଜଣେ ଦକ୍ଷ ଲିଡରରେ ପରିଣତ ହୋଇପାରିବ। ଆଉ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ୱାନ୍ ସାଇଜ୍ ଫିଟ୍ସ ଅଲ୍ ନୁହେଁ। ମାନେ ସମସ୍ତଙ୍କ ପାଇଁ ଗୋଟିଏ ଟ୍ରେନିଂ ନୁହେଁ, ବରଂ ଅଲଗା ଅଲଗା ସ୍ତରର ଲୋକଙ୍କ ପାଇଁ ଅଲଗା ଅଲଗା ପ୍ରୋଗ୍ରାମ ରହିଛି। ଯେମିତିକି ବରିଷ୍ଠ ବିତରକ ବା 6A+ ଡିଷ୍ଟ୍ରିବ୍ୟୁଟରଙ୍କ ପାଇଁ ସ୍ୱତନ୍ତ୍ର ଲିଡରସିପ୍ ପ୍ରୋଗ୍ରାମ। ଭଲ ଟ୍ରେନିଂ ତ ମିଳିଗଲା, କିନ୍ତୁ ତାପରେ କ'ଣ? ଏଇଠି ଆସୁଛି ଦ୍ୱିତୀୟ ସ୍ତମ୍ଭ, ଟୁଲ୍ସ ବା ଉପକରଣ। ଏହାକୁ ଆପଣ ବିତରକଙ୍କ ବିଜନେସ୍ ପାଇଁ ଏକ ଜିପିଏସ୍ ବୋଲି କହିପାରନ୍ତି, ଯାହା ଅନୁଶାସନ ଆଉ ନିରନ୍ତରତା ବଜାୟ ରଖିବାରେ ସାହାଯ୍ୟ କରେ। ଏଇ ଯେଉଁ ସଫ୍ଟୱେର୍, ଏଇଟା କେବଳ ଗୋଟେ ଟୁଲ୍ ନୁହେଁ। ଏହାକୁ ପ୍ରତ୍ୟେକ ଡିଷ୍ଟ୍ରିବ୍ୟୁଟରଙ୍କ ପାଇଁ ଏକ ଲାଇଫ୍ ଲାଇନ୍ ବୋଲି କୁହାଯାଏ। ମାନେ ତାଙ୍କର ଦୈନନ୍ଦିନ କାମର ଏହା ହେଉଛି କେନ୍ଦ୍ରୀୟ ହବ୍। ଟ୍ରାକିଂ ଠାରୁ ଆରମ୍ଭ କରି ପ୍ଲାନିଂ ପର୍ଯ୍ୟନ୍ତ ସବୁ କିଛି ଏଇଠି ହୁଏ। ଆମେ ଆରମ୍ଭରେ ଯେଉଁ ସମସ୍ୟାଗୁଡ଼ିକ କଥା କହୁଥିଲେ, ମନେ ଅଛି? ଟ୍ରାକିଂର ଅଭାବ, ଜ୍ଞାନର ଅଭାବ। ତେବେ ଏହି ସଫ୍ଟୱେର୍ ସେହି ସମସ୍ୟାଗୁଡ଼ିକୁ ସିଧାସଳଖ ସମାଧାନ କରିବା ପାଇଁ ତିଆରି କରାଯାଇଛି। ଡାଉନଲାଇନ୍ ଟ୍ରାକିଂ ହେଉ କିମ୍ବା କ୍ଲାଏଣ୍ଟ ଫଲୋଅପ୍, ସବୁଥିପାଇଁ ଏଥିରେ ଟୁଲ୍ସ ଅଛି। କିନ୍ତୁ କଥାଟା ଖାଲି ଟେକ୍ନୋଲୋଜିରେ ସୀମିତ ନୁହେଁ। ଏହି ସିଷ୍ଟମ ଡିଜିଟାଲ ଟୁଲ୍ସ ସହିତ ମାସିକ ପତ୍ରିକା ଭଳି ପାରମ୍ପରିକ ମିଡିଆକୁ ବି ଯୋଡ଼ିଛି। ଏହାର ଉଦ୍ଦେଶ୍ୟ ହେଲା ସଦସ୍ୟମାନଙ୍କୁ ସବୁବେଳେ ଫୋକସ୍ଡ ଆଉ ଅପ୍ ଟୁ ଡେଟ୍ ରଖିବା। ଠିକ୍ ଅଛି, ଟୁଲ୍ସ ଆଉ ଟ୍ରେନିଂ ତ ବହୁତ ଜରୁରୀ, କିନ୍ତୁ ସୋର୍ସଗୁଡ଼ିକ ଏହା ଉପରେ ବି ଗୁରୁତ୍ୱ ଦିଅନ୍ତି ଯେ ମାନବିକ ଉପାଦାନ, ଅର୍ଥାତ୍ ଲିଡରସିପ୍ ଢାଞ୍ଚା ସେତିକି ହିଁ ଗୁରୁତ୍ୱପୂର୍ଣ୍ଣ। ଏହି କମିଟିକୁ ପୁରା ସିଷ୍ଟମର ଇଞ୍ଜିନ୍ ବୋଲି ଭାବି ନିଅନ୍ତୁ। ଏମାନେ ହିଁ ସିଷ୍ଟମର ଗତି ବଜାୟ ରଖନ୍ତି ଏବଂ ଏହାର ଲକ୍ଷ୍ୟକୁ କାର୍ଯ୍ୟକାରୀ କରିବା ସୁନିଶ୍ଚିତ କରନ୍ତି। ଏହି ଉପମାଟି ବହୁତ ସୁନ୍ଦର। ଏଠାରେ ପ୍ରତିଷ୍ଠାତାଙ୍କୁ କେବଳ ଜଣେ ଶିକ୍ଷକ ଭାବରେ ନୁହେଁ, ବରଂ ଜଣେ ସ୍ଥପତି ଭାବରେ ଦେଖାଯାଇଛି, ଯିଏ ଯତ୍ନରେ ସହ ଏମିତି ଏକ ଢାଞ୍ଚା ନିର୍ମାଣ କରିଛନ୍ତି ଯାହା ସମସ୍ତଙ୍କୁ ବାଟ ଦେଖାଏ, ଠିକ୍ ଗୋଟେ ଲାଇଟ୍ ହାଉସ୍ ଭଳି। ଆଉ ଏହି ଉକ୍ତିଟି ସିଷ୍ଟମର ପୁରା ସଂସ୍କୃତିକୁ ବର୍ଣ୍ଣନା କରୁଛି। ଲକ୍ଷ୍ୟ କେତେ ସେଲ୍ସ ହେଲା ତାହା ନୁହେଁ, ବରଂ ଲକ୍ଷ୍ୟ ହେଉଛି କେତେ ଲୋକଙ୍କ ଜୀବନରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିହେଲା। ଏହା କେବଳ କାରବାର ନୁହେଁ, ବରଂ ପରିବର୍ତ୍ତନର କଥା। ଏହା ଆମକୁ ସିଷ୍ଟମର ଦର୍ଶନର ସବୁଠୁ ମଜାଦାର ଦିଗକୁ ନେଇଯାଉଛି। ଏଠାରେ ସବୁବେଳେ କିଛି ନୂଆ କରିବା ପଛରେ ଦୌଡ଼ିବା ପରିବର୍ତ୍ତେ ସ୍ଥିର ଭାବେ କାମ କରିବା ଉପରେ ଗୁରୁତ୍ୱ ଦିଆଯାଏ। ସୋର୍ସଗୁଡ଼ିକ ଅନୁଯାୟୀ, ସଫଳତାର ଚାବିକାଠି କୌଣସି ଜଟିଳ ରଣନୀତିରେ ନାହିଁ, ବରଂ ଏହି ଛଅଟି ମୌଳିକ କାର୍ଯ୍ୟକୁ ପ୍ରତିଦିନ ନିୟମିତ ଭାବେ କରିବାରେ ହିଁ ଲୁଚି ରହିଛି। ଆଉ ଏହା ହିଁ ମୂଳ କଥା। ନୂଆ କରି ଚକ ତିଆରି କରିବା ବଦଳରେ ସିଷ୍ଟମ କୁହେ ଯେ ଯେଉଁ ମୌଳିକ କାମଗୁଡ଼ିକ ପ୍ରମାଣିତ, ତାକୁ ବାରମ୍ବାର କର। ବିଚାରଟି ହେଉଛି, ଯଦି ଗୋଟିଏ ପ୍ରମାଣିତ ରାସ୍ତାରେ ଚାଲିବା, ତେବେ ସଫଳତା ବି ନିଶ୍ଚିତ ମିଳିବ। ବଗିଚାର ଏହି ଉଦାହରଣଟି ପୁରା ଦର୍ଶନକୁ ବହୁତ ସୁନ୍ଦର ଭାବେ ବୁଝାଇ ଦେଉଛି। ସଫଳତା କେବଳ ମଞ୍ଜି ବୁଣିଦେଲେ ମିଳେନି। ଏଥିପାଇଁ ଠିକ୍ ଗଛକୁ, ମାନେ ଲିଡରମାନଙ୍କୁ ପାଣି ଦେବାକୁ ପଡ଼େ, ଆଉ ଅନାବନା ଘାସକୁ, ମାନେ ନକାରାତ୍ମକ ପ୍ରଭାବକୁ ବାହାର କରିବାକୁ ପଡ଼େ, ଯାହା ବିକାଶରେ ବାଧା ସୃଷ୍ଟି କରେ। ତାହେଲେ ମିରାକଲ୍ ସିଷ୍ଟମର ସଂରଚିତ ଟ୍ରେନିଂ, ଡିଜିଟାଲ ଟୁଲ୍ସ ଆଉ ଡୁପ୍ଲିକେସନ୍ ଦର୍ଶନକୁ ବୁଝିବା ପରେ ଶେଷରେ ଆମ ପାଖରେ ଗୋଟେ ବଡ଼ ପ୍ରଶ୍ନ ରହିଯାଉଛି। ଯେତେବେଳେ ଗୋଟେ ସିଷ୍ଟମ ଏତେ ବ୍ୟାପକ ହୁଏ, ସେତେବେଳେ ଏହା କ'ଣ ପ୍ରକୃତରେ ସ୍ୱାଧୀନ ନେତା ତିଆରି କରେ, ନା କେବଳ ଗୋଟେ ବ୍ଲୁପ୍ରିଣ୍ଟକୁ ଅନୁସରଣ କରୁଥିବା ଦକ୍ଷ ଫଲୋଅର୍ସ? ଏହା ନିଶ୍ଚୟ ଭାବିବାର କଥା।